ଚାଲନ୍ତୁ ଆଜି ଆମେ ସେ ମଥୁରା କେକ୍ ନିଜେ ଘରେ ପ୍ରସ୍ତୁତ କରିବା। ଏବେ ଆମେ ଗୋଟେ ବାଉଲରେ କିଛି ପରିମାଣ ଦହି ନେଇଗଲେ ସେଥିରେ 2ରୁ 3 ଚାମଚ ଆମେ ଚିନିର ପାଉଡରକୁ ପକାଇ ଭଲ ଭାବରେ ସେଥିରେ ଅଳ୍ପ ପରିମାଣରେ ଖାଇବା ସୋଢ଼ା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ଫେଣ୍ଟି ନେବା। ଭଲ ଭାବରେ ଫେଣ୍ଟି ନେବା ପରେ ଦେଖିବେ କିଛି ସମୟ ପରେ ସେଥିରେ ଛୋଟ ଛୋଟ ବବଲ୍ସ ପରି ଦେଖାଯିବ, ଯାହାଦ୍ୱାରା ଆମର ମଥୁରା କେକ୍ଟି ଭଲ ଭାବରେ ଫୁଲିବାକୁ ସାହାଯ୍ୟ କରିଥାଏ। ଏବେ ସେଥିରେ କିଛି ପରିମାଣରେ ମଇଦାକୁ ଏଡ୍ କରିନେବା। 2ରୁ 3 ଚାମଚ ପକାଇକି ଭଲ ଭାବରେ ଗୋଳେଇ ନେବା। ଦେଖିବେ ଯଦି ଆପଣଙ୍କୁ ମଇଦା କମ୍ ଲାଗେ ସେଥିରେ ଆଉ 2 ଚାମଚ ମଇଦା ପକାଇ ହାତରେ ଭଲ ଭାବରେ ଚକଟି ନେବେ। ଚକଟିବା ପରେ ଯେମିତି ଆପଣ ହାତରେ ନ ଲାଗେ ସେତିକି ସମୟ ପର୍ଯ୍ୟନ୍ତ ଚକଟନ୍ତୁ। ଏବେ ଦେଖନ୍ତୁ ଯଦି ହାତରେ ଟିକେ ଟିକେ ଲାଗୁଛି ସେଥିରେ ମୁଁ କିଛି ତେଲ ଲଗାଇ ଆଉ ଟିକେ ଭଲ ଭାବରେ ଚକଟି ନେଲି। ଭଲ ଭାବରେ ଚିକଣ କରି ଚକଟିବା ପରେ ଆପଣ ତାକୁ କିଛି ସମୟ ପାଇଁ 30 ମିନିଟ୍ ବା 15 ମିନିଟ୍ ଯେତେ 15ରୁ 30 ମିନିଟ୍ ପର୍ଯ୍ୟନ୍ତ ଆପଣ ତାକୁ ଘୋଡ଼ଣା ଘୋଡ଼େଇ ଛାଡ଼ିଦେବେ। ଏବେ ଆପଣ ହାତରେ ଟିକେ ତେଲ ନେବେ, ସେଇ ଚକଟାକୁ ଛୋଟ ଛୋଟ ଡୋ ଆକାରରେ କରି ହାତରେ ଗୋଲ କରି ନେବେ। ଏବେ ସବୁ ଚକଟାକୁ ଗୋଲ କରିସାରିଲା ପରେ ଆପଣ ଗୋଟେ ପାତ୍ରରେ ରଖିଦେବେ। ଏବେ ଗ୍ୟାସରେ ବସିଥିବା କରେଇରେ ଥିବା ଗରମ ତେଲରେ ସେଇ ବଲ୍ ଗୁଡ଼ିକୁ ଛାଡ଼ିଦେବେ। ଯେତେବେଳେ ସେ ବଲ୍ ଗୁଡ଼ିକୁ କରେଇରେ ପକାଇବେ ଗ୍ୟାସର ଫ୍ଲେମ୍ ସବୁବେଳେ ମିଡ଼ିୟମରେ ରଖିଥିବେ। ଯଦି ହାଇ କରିବେ ସେଗୁଡ଼ିକ ପୋଡ଼ିଯିବ ଏବଂ ସିଝି ପାରିବ ନାହିଁ। ଏବେ ଦେଖନ୍ତୁ ସବୁ ପାର୍ଶ୍ୱକୁ ଆମେ ଓଲଟାଇ ନେଲେ ଭଲ ଭାବରେ, ଯାହାଦ୍ୱାରା ପ୍ରତିଟି ପାର୍ଶ୍ୱ ଭଲ ଭାବରେ ସିଝିବା ସହିତ କଲର୍ ମଧ୍ୟ ବହୁତ ସୁନ୍ଦର ଆସିଥାଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ କଲର୍ ଆସିଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍ରେ ଆମେ କାଢ଼ି ନେବା ଏବଂ ସେଥିରେ ଚିନିର ପାଉଡରକୁ ପକାଇ ଘରେ ଖାଇବାକୁ ଦେବା ସମସ୍ତଙ୍କୁ। ଆପଣ ମୋ ଚ୍ୟାନେଲଟିକୁ ନୂଆ କରି ଦେଖୁଥାନ୍ତି ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।